ତାହେଲେ ପିଲାମାନେ ସମସ୍ତେ ଭଲ ଅଛ ନା? ଆଜି ଆମେ ପରିବାର ବିଷୟରେ ଜାଣିବା। କଣ ଆଜି ଏବେ ଆମେ ପରିବାର ବିଷୟରେ ପଢିବା, ବୁଝିଲ? ଆଚ୍ଛା ଦେଖି କହିଲ, ତମ ପରିବାରରେ ତମ ପରିବାରରେ କିଏ କିଏ ଅଛନ୍ତି ଦେଖି କହିଲ? ବାପା, ମା, ଆଚ୍ଛା ତାହେଲେ ଅଛନ୍ତି। ଆଉ ଆଚ୍ଛା ଆଉ ତମ ପରିବାରରେ କିଏ କିଏ ଅଛନ୍ତି? ଆଚ୍ଛା ଆଉ ତମ ପରିବାରରେ କିଏ କିଏ ଅଛନ୍ତି? ବାବା, ତୁମେ? ହଁ। ଆଚ୍ଛା ରୋଲି, ଆଚ୍ଛା ତମ ରୋଲି ତମ ଫ୍ୟାମିଲି କିଏ କିଏ ଅଛନ୍ତି? ଆଚ୍ଛା ଆଉ ଗୁଗୁଲୁ ତମ ପରିବାରରେ କିଏ କିଏ ଅଛନ୍ତି? ଆଚ୍ଛା ଆଉ କୃଷ୍ଣା? ଆଚ୍ଛା କୃଷ୍ଣା ତମ ପରିବାରରେ କିଏ କିଏ ଅଛନ୍ତି? ବାବା, ମା, ଆଚ୍ଛା ଆଉ ଖୁସି? ଖୁସି କହୁଛି ହଁ ତାପରେ ଆଚ୍ଛା ତାହେଲେ ଅଛନ୍ତି। ଆଚ୍ଛା ଦେଖି କହିଲ, ଆଚ୍ଛା ଦେଖି କହିଲ ବାବାଙ୍କର କାମ କଣ? ବାବା କଣ କରନ୍ତି? ହଁ ବାବା କାମ କରିକି ଆମକୁ ପାଳନ୍ତି ନା। ମା କଣ କରନ୍ତି? ରୋଷେଇ କରନ୍ତି, ଘର ସମ୍ଭାଳନ୍ତି, ଆମକୁ ବି ସମ୍ଭାଳନ୍ତି କି ନାହିଁ? ଆଚ୍ଛା ଆମ ଫ୍ୟାମିଲି କିଏ କରନ୍ତି? ବାବା, ମା, ଭଉଣୀ, ଭାଇ, ଜେଜେମା, ଜେଜେମା। ଆଚ୍ଛା ଦେଖି କହିଲ ଜେଜେବାପା କେମିତି ଚାଲନ୍ତି? ବାଡିରେ ବାଡି ଧରି ଧରି ହଁ ଏମିତି ଚାଲନ୍ତି। ଆଚ୍ଛା ଆଉ ଜେଜେମା ମାନଙ୍କ କାମ କଣ କହିଲ? ଜେଜେମା ଗପ କୁହନ୍ତି, ଗେଲ କରନ୍ତି, କରନ୍ତି କି ନାହିଁ? ଆଉ ଆମ ପରିବାରରେ ଭାଇ ମାନେ କଣ କରନ୍ତି? ପାଠ ପଢନ୍ତି। ହଁ ଆଚ୍ଛା ଭଉଣୀ ମାନେ କଣ କରନ୍ତି? ଆମ ସହିତ ଖେଳନ୍ତି। ଆଉ ଆଚ୍ଛା ଆମେ ମାନେ କଣ କରୁଛେ? ଖେଳୁଛେ, ବୁଲୁଛେ, ପଢୁଛେ, ସତେ କି ନାହିଁ? ହଁ ସାଇକେଲ ଚଲଉଛେ। ତାହେଲେ ଆମେ ପରିବାର କାହାକୁ ବା? ଯୋଉଠି ବାବା, ମା, ଜେଜେମା, ଦାଦା, ଖୁଡି, ମମା, ବାବା ସମସ୍ତେ ରୁହନ୍ତି ତାକୁ ଆମେ ପରିବାର କହିବା କି ନାହିଁ? ତାହେଲେ ଏବେ ପ୍ରଶ୍ନ ପଚାରୁଛି ଦେଖି କହିଲ, ପ୍ରଶ୍ନ ପଚାରୁଛି ଏବେ ଦେଖି କହିଲ। ନନ୍ଦୁ ଏବେ ତମେ କୁହ ଆମେ ପରିବାର କାହାକୁ କହିବା? ସମସ୍ତେ ଯୋଉଠି ବାବା, ମା ଥିବେ ତାକୁ ଆମେ କଣ କହିବା? ପରିବାର କହିବା। ପରିବାରରେ ଜେଜେବାପା କଣ କରନ୍ତି? ଗପ କୁହନ୍ତି। ଆଉ ଜେଜେମା କଣ କୁହନ୍ତି? ଜେଜେମା ଆମ ସହିତ ଗେଲ ହୁଅନ୍ତି, ହୁଅନ୍ତି କି ନାହିଁ? ଆଉ ମା କାମ କରନ୍ତି, ଘର କାମ କରନ୍ତି, ଘର